ମୋବାଇଲ ଉପରକୁ ଲାପଟପ ଉପରକୁ ଚଲେଇ ଆସିବା ଦ୍ୱାରା ଲାଇନ କଟ ହେବା ଦ୍ୱାରା ତିନି ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଚାରି ଜଣ ଲୋକ ଯୋଡ଼ି ହେଇଛନ୍ତି ଓ ତିନି ଜଣ ଲୋକ ମରିଛନ୍ତି ପାଖ ପାଣି କିମ୍ବା ଅଞ୍ଚଳର ସେମାନଙ୍କର ଯାହା ଏମିତି ହେଇଛି ତାହା ସେ କେହି ବର୍ଣ୍ଣନା କରିପାରିବେ ନାହିଁ କିନ୍ତୁ ତାଙ୍କୁ ସମବେଦନା ଜଣାଇବା ରାଜ୍ୟ ସରକାର ସମ୍ମୁଖୀନ ହେବା ପାଇଁ ଏବଂ ଯେଉଁମାନେ ଚିକିତ୍ସିତ ହୋଇଛନ୍ତି ସରକାରଙ୍କ ଛୁଟିଦେଲଣି ଭାଇ ତୁରନ୍ତ ଜିଲ୍ଲା ପ୍ରଶାସନ ତରଫରୁ ଘଟଣା।